ଏନ୍ତା ବୋତଲରେ ଯଦି ଭରି ଦେବେ ନିଖେ ଛୁଆ ପୁରା ଆରାମସେ ଖୁସିରେ ପିଇବେ। ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ ଥିବେ, ମୁଇଁ ବି ବହୁତ ଭଲ ଅଛେ। ଛୁଆମାନେ ଇହାଦେ ଘରେ ରହି ରହି ଲକଡାଉନରେ ନେଖେଁ ବିରକ୍ତ ହେଇଯାଉଛନ୍। ତାପରେ ସବୁଥିରୁ ଅସଲ କଥା ହେଉଛେ ଯେ ବାହାର ଜିନିଷ ସେମାନେ ଖାଉଥିଲେ, କେନ୍ ଫ୍ରୁଟି କୋଲ୍ଡ ଡ୍ରିଙ୍କସ ପିଉଥିଲେ, ସେଟା ମାନେ ଖାଇବାକେ ନାଇଁ ମିଲ୍ବାର୍, ପୁରା ମାଆମାନଙ୍କୁ ବୋର୍ କରିଦେଉଛନ୍। ମାଆମାନେ ବି ଟିକେ ତାର ମନ କଥା ବୁଝିକିରି ଏ ଟାଇମ୍କେ ମାନେ ତାଙ୍କ ଘରୁ ବାହାରକେ ବାହାରି ନାଇଁ ଦେବାର କଥା, ତାଙ୍କର ଏଣ୍ଟରଟେନ୍ କରବାର କଥା। ବୋଲେ ଖାଇବାର୍ ପିଇବାର୍ ଜିନିଷ୍, ତାଙ୍କର ଫେଭରାଇଟ୍ ଜିନିଷ୍ ମାନେ ବନେଇକି ଟିକେ ଦେଲେ ଛୁଆମାନେ ବେଶୀ ଖୁସି ହେବେ। ଆଉ ତାଙ୍କର ଫେଭରାଇଟ୍ ଜିନିଷ୍ଟେ ଆଜି ଆପଣଙ୍କର ସାଙ୍ଗେ ସେୟାର କରୁଛେ। ସେଟା ଇହାର ତ ମ୍ୟାଙ୍ଗୋର ସିଜନ୍ ଅଛେ, ଆମ୍ବର ସିଜନ୍ ଅଛେ, ପାଚିଲା ଆମ୍ବ ବହୁତ ମିଳିଲାନ। ସେ ପାଚିଲା ଆମ୍ବରେ ଘରେ ଆପଣମାନେ ଫ୍ରୁଟି ତିଆରି କରନ୍, ପୁରା ନେଚୁରାଲ ପ୍ରୋସେ ମାନେ ନେଚୁରାଲ ହିସାବରେ ନେଚୁରାଲ ଜିନିଷ୍ ବି ଖାଇବେ, କିଛି କେମିକାଲ ନାଇଁ ଖାନ୍, ବୋଲେ ଦେହି ଖରାପ ହେବାର ଚାନ୍ସ ହିଁ ନାଇଁ ଥାଏ। ଆଉ ସେ ଫ୍ରୁଟି ଘରେ ବନେଇକିରି ପୁରା ଆମ୍ବରେ, ଫ୍ରେଶ୍ ଆମ୍ବରେ ଫ୍ରୁଟି ଘରେ ବନେଇକି ଟିକେ ବି ଫ୍ରିଜ୍ରେ ରଖିବେ, ଟିକେ ଥଣ୍ଡା କରିଦେବେ, ପିଇବାର ଲାଗି ଦେବେ, ବହୁତ ଖୁସିରେ ଛୁଆମାନେ ପିଇବେ। ବୋଲେ ଚାଲୁନ୍ ବନାମା ଫ୍ରୁଟି, ଆଉ ଛୁଆମାନଙ୍କୁ ଖୁସ୍ କର୍ମା, ଘରର ସବୁ ମେମ୍ବରମାନଙ୍କୁ ଖୁସ୍ କର୍ମା। ଆମେ କର୍ମା ମ୍ୟାଙ୍ଗୋ ଫ୍ରୁଟି, ହେନ୍ତି ତ ମାନେ ଦୋକାନରଟା ପ୍ୟାକେଟରଟା ଆମେ କିଣିକିରି ଖାଉଛୁ, କିନ୍ତୁ ଘରେ କର୍ମା ଆଜି ମ୍ୟାଙ୍ଗୋ ଫ୍ରୁଟି। ଆପଣ ଯଦି ଇ ମ୍ୟାଙ୍ଗୋ ଫ୍ରୁଟି ଥରେ ଖାଇବେ ନା, ଘରଟା ଯଦି ମାନେ ପିଇବେ, ଖାଇବେ କହୁଛେ ପିଇବେ, ବୋଲେ ମାନେ ଦୋକାନଟା ଘିନିକି ପ୍ୟାକେଟରଟା ଘିନିକିରି ଖାଇବା ଖାଇବାର ଲାଗି ପିଇବାର ଲାଗି ପାସରି ଦେବେ, ପୁରା ଏତେ ବଢ଼ିଆ ହିସାବରେ ଦେଖୁନ୍। ଏଇଟା ଆମ୍ବ, କେତେ ଆମ୍ବ ଅଛେ ଦେଖିପାରୁଥିବେ, କେତେନି କେତେ, ଏଇଟା ବଡ଼ ଡାଲିଆଟାକେ ବୋଧେ ଜୁମ୍ କରିଦେଇଛେ ଯେନ୍ଥିଲାଗି ଆପଣ ଦେଖିନି ପାର୍ବା, ଏ ଦେଖେଇ ଦେଉଛେ ବଡ଼ ଡାଲିଆଟାକେ, ଏଇଟା ଆମ୍ବ ଅଛେ ଏ ଦେଖ। ବୋଲେ ଇ ଆମ୍ବ ଯାକ ନିକେ ଚିପି ଦେଇଛେ, ତା ରସ ବାହାର କରିଦେଇଛେ, ଆଉ ଇଥିରେ ବନାମା ଆମେ ମ୍ୟାଙ୍ଗୋ ଫ୍ରୁଟି। ତା ରସ ବାହାର କରିକି ଫେର ଗ୍ରାଇଣ୍ଡିଙ୍ଗ କରି ଆଣିଛେ ସବୁ ରସକେ। ଏଇଟା କାଁ ହେଲା ଯେ ଅଧା ଅଧା ଆସୁଛେ ମୋବାଇଲଟା, ଯାହା ବି ହଉ ଆପଣ ଦେଖନ୍ ଟିକେ ଆଡ଼ଜଷ୍ଟ କରୁ। ଗ୍ରାଇଣ୍ଡିଙ୍ଗ କରି ଆଣିଛେ, ବଜାରରେ ପୁରା ପେକ୍ ହେଇଯାଇଛେ, ଆଉ ସେଥିଲାଗି ଆମେ ଦେମା ଏଥିରେ ଗୋଟେ କପ୍ ଚିନି। ଏଇଟା ବି ହେନ୍ତି ଆମ୍ବ ବି ମିଠା ଅଛେ, ଗୋଟେ କପ୍ ଚିନି ଦେଲି। ଆମ୍ବ ମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ନେଇକି ସେଥିରେ ଲୁଣ ବି ଦେଇଦେଇଛେ ଅଧା ଚାମଚ ବି, କାହିଁକି ବେଲେ ମିଠା ଜିନିଷର ଟେଷ୍ଟ ବଢ଼ିଯାଏସି ଲୁଣ ଟିକେ ଯଦି ଦେବେ। ଚିନି ଦେଇଛେ କପେ, ସୁଗର ଫ୍ରି ଦେଉଛେ ତିନିଟା, ଆଉ ଷ୍ଟିଭିଆ ଦେମି ଛଅ ସାତଟା। ଷ୍ଟିଭିଆ ବୋଲେ ଆମର ସେମ୍ ସ୍ୱିଟଲ ଦେସିମି, ଦେଖୁ ଏଇଟା ହେଉଛେ ସ୍ୱିଟଲ, ଏଇଟା ବି ଛଅ ସାତ ବୁନ୍ଦା ଦେଇଦେ। ପୁରା ଆମର ରେଡ଼ି ହେଇଯିବା ଚିନି ସିରାଟା, ପୁରା ମେଲ୍ଟ ହେଇଯିବା ଚିନି, ହେଲେ ଦେଖ ହେଇଗଲାନ ପୁରା ମେଲ୍ଟ। ଏହା ଦେଇଦେଦେମା ଆମର ଯାହା ସବୁ ଆମ୍ବର ରସ ଗ୍ରାଇଣ୍ଡିଙ୍ଗ କରିକି ଆଣିଛୁ, ପୁରା ସବୁ ଦେଇଦେମା ଏଥିରେ, ଆଉ ନିକେ ଏଇଟା ଘାଣ୍ଟୁଥିମା ଟିକେ ଥିକ୍ ହେବା ଲାଗି ଦେମା, ହେନ୍ତି ବି ବହୁତ ଥିକ୍ ଅଛେ ଦେଖୁନ୍, ପୁରା ବହଳିଆ ଅଛେ। ଫ୍ରିଜ୍ରେ ହିଁ ଏଇଟା ଯେତେ କୋଲ୍ଡ ଡ୍ରିଙ୍କ ସବୁ ନେଇକେ ଫ୍ରିଜ୍ରେ ହିଁ ରଖିକିରି ପିଇସନ୍, ଫ୍ରିଜ୍ରେ ରଖିକି ଟିକେ ଥଣ୍ଡା କରିକିରି ପିଇବେ, ବହୁତ ହିଁ ଟେଷ୍ଟି, ଘରଟା ପୁରା ହାଇଜିନିକ। ନହେଲେ ଆମର ଏଇ ଯେଉଁ ପ୍ୟାକେଟ୍ର ମ୍ୟାଙ୍ଗୋ ଫ୍ରୁଟି ମାନେ ଆମ୍ବର ପରିମାଣ, ଏଇଟା ଛାଲି ଟିକେ ରହିଯାଇଛେ, ଆମ୍ବର ପରିମାଣ ତ ହେନ୍ତି କମ୍ ଥିବା, ଆମ୍ବ ରସର ପରିମାଣ, ବାକି କେମିକାଲ ବେଶୀ ୟୁଜ୍ କରସନ୍, କିନ୍ତୁ ଏଇଟା ଘରେ କରୁଛୁ ଆମେ, କିଛି କେମିକାଲ ୟୁଜ୍ ନାଇଁ କରବା, ବହୁତ ବଢ଼ିଆ, ପୁରା ଅରିଜିନାଲ ଜିନିଷ ହେ, ନେଚୁରାଲ ଜିନିଷ ହେ। ତାମାନେ ଯଦି ଚାହିଁବେ ବୋଲେ ଆପଣ କଲର୍ ଟିକେ ଦେବେ, ମୁଁ ଟିକେ କଲର୍ ଦେଇଦେଉଛେ, ନାଇଁ ଦେଲେ ବି କିଛି ନାହିଁ।
ଫେରତି ହେଇଯିବା ଆମର। ଏହାଦେ ଭଲ କରି ଘାଣ୍ଟି ଦେମା, ଏ ତାର କଲର ବହୁତ ବଢ଼ିଆ ଆସିଯିବା। ଦେଖ ଟିକେ ଫୁଟିଗଲେ ଆମର ଏଇଟା ରେଡ଼ି ହେଇଯିବା। ଦେଖୁନ୍ ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଫ୍ରୁଟି, ମ୍ୟାଙ୍ଗୋ ସ୍ଲାଇସ୍ ଆମର ଯେନ୍ ବୋତଲରେ ପ୍ୟାକେଟରେ ମିଳିଛି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ କି ନାଇଁ। କଲର୍ ବି ବହୁତ ବଢ଼ିଆ ଆସିଛେ, ଆଉ ପୁରା ଅରିଜିନାଲ ଜିନିଷ ମାନେ ନେଚୁରାଲ ଜିନିଷ, ଟିକେ ବି ଏଥିରେ କେମିକାଲ ନାଇଁ ନ। ଆପଣମାନେ ବି ଏ ପ୍ରୋସିଜିଓରରେ ନା ଘରେ ବନାବେ, ଆଉ ଘରର ସମକୁ ପିଇବାର ଲାଗି ଦେବେ। ଫ୍ରୁଟି ଛୁଆମାନେ ତ ଫ୍ରୁଟି ପିଇବା ଲାଗି ବହୁତ ଭଲ ପାଏସନ୍, ଛୁଆମାନଙ୍କୁ ଦେଉନ୍। ଏ ଲକଡାଉନରେ ବୋର୍ ହେଇଯାଉଛନ୍ ଛୁଆମାନେ, ଘରେ ବାହାରର ଜିନିଷ ଖାଇବାର ଲାଗି ପାଗଲ ବାଇରେ ହେଇଯାଉଛନ୍, ସେମାନଙ୍କୁ ଏନ୍ତା କରି କରି ଘରେ କରିକି ଦେଉନ୍। ଏହା ତ ମ୍ୟାଙ୍ଗୋର ସିଜନ୍ ହେ, ଆଉ ଘରେ ଏନ୍ତା ବନଉନ୍, ଛୁଆମାନଙ୍କୁ ଦେଉନ୍, ଖୁସ୍ କରୁନ୍, ଘରର ସମସ୍ତଙ୍କୁ ଖୁସ୍ କରୁନ୍। ନେଚୁରାଲ ଜିନିଷ ଖାଇକିରି ହେଲ୍ଦି ରହୁନ୍ ବୋଲେ ଏଇଟା ଥଣ୍ଡା ହେଇଗଲେ ବୋତଲରେ ନହେଲେ ଜଗ୍ରେ ଭରିଦେମି, ତାପରେ କେତେ ସୁନ୍ଦର ଦିଶିବା ଯେ ଆପଣଙ୍କୁ ଦେଖାମି। ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଫ୍ରୁଟି, ଦେଖୁନ୍ ମାଜାର ବୋତଲରେ ଭରି ଦେଇଛେ, ପେକ୍ ହେଇଛେ ଗୋଟେ ବଡ଼ ବୋତଲରେ, ଦେଖିପାରୁଥିବେ ଏନ୍ତା ବୋତଲରେ ଯଦି ଭରିଦେବେ ନିଖେ ଛୁଆ ପୁରା ଆରାମସେ ଖୁସ୍ରେ ପିଇବେ। ଏଇଟା ଘିନା ହେଇଛେ, ବଜାରରୁ ଘିନା ହେଇକିରି ଆସିଛେ ବୋଲି ଭାବିବେ, ଦୋକାନରୁ ଘିନା ହେଇକିରି ଆସିଛେ ବୋଲି ଭାବିବେ, ଆଉ ଛୁଆ ପୁରା ଖୁସ୍ରେ ପିଇବେ ବୋଲେ ଏନ୍ତା କରି ଦେଖୁନ। ଆଉ ଯଦି ଭଲ ଲାଗିଲା ଲାଇକ୍ଟେ କରବା ଲାଗି ନା ପାସରୁ।